ଯୁବକଙ୍କ ମୃତ୍ୟୁର ଲାଇଭ୍ ଦୃଶ୍ୟ ଟ୍ରେନ୍ ଧକ୍କା ଦେଉଥିବା ଭିଡ଼ିଓ ଭାଇରାଲ୍ ହେଉଛି। ସମ୍ବଲପୁର ରୋଡ୍ ରେଳ ଷ୍ଟେସନର ରେଳ ଧାରଣା ପାର ହେଉଥିବା ସମୟରେ ଏକ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳ ନାଭିଦିତ୍ୟ ପ୍ରଗତି। ଏହି ଘଟଣା ଗତ 28 ତାରିଖ ସନ୍ଧ୍ୟା 6:31 ସମୟର। ଏହି ରେଳ ଧାରଣାରେ ଅନ୍ୟ ଲୋକଙ୍କ ଭଳି ସେ ମଧ୍ୟ ପାର ହେଉଥିଲେ। ଠିକ୍ ପାର ହେବା ସମୟରେ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ଧକ୍କା ଦେଇଥିଲା, ଯାହାକି ସେଠାରେ ଲାଗିଥିବା ଏକ CCTV କ୍ୟାମେରା ଲାଇଭ୍ ଭିଜୁଆଲ୍ କଏଦ ହୋଇଛି।